ଏମିତି ଏକ ଦୁଇଟି ଶବ୍ଦ କେତେବେଳେ କାହା ଜୀବନରେ ଆନନ୍ଦ ଉଲ୍ଲାସର ଝରଣା ଝରାଇ ଦିଏ ତ ଆଉ କେତେବେଳେ କାହା ଜୀବନରେ ଦୁଃଖର କାତରତା ସାଜିଥାଏ। ସେଇ ଦୁଇଟି ଶବ୍ଦ ହେଉଛି ପ୍ରେମ। କବିତାର ଶୀର୍ଷକ ପ୍ରେମ। ଏ କବିତାଟି ହେଉଛି ଏକ ପ୍ରେରଣାର ସ୍ରୋତ। ତୁମେ ଜାଣିଛ କି ପ୍ରେମ ମାନେ କ'ଣ? ୟେସ୍, ଡୁ ୟୁ ନୋ ହ୍ୱାଟ୍ ଇଜ୍ ଲଭ୍? ହଁ, ପ୍ରେମ ଜୀବନର ଶ୍ରେଷ୍ଠ ଅନୁଭବ। ପ୍ରେମ କେତେ ସୁନ୍ଦର, ଏ ଅଢ଼େଇ ଅକ୍ଷର କେତେ ମଧୁରତା। ତା ଭାଷା ଆଖିରେ ଆଖି ଥରେ ମିଶିଗଲେ ବିନା ଦାରୁରେ ବି ହୁଏ ନିଶା। ପ୍ରେମ କାହା ପାଇଁ ସ୍ୱର୍ଗ ତ ଆଉ କାହା ପାଇଁ ଭଗବାନ। ପ୍ରେମ କାହା ପାଇଁ ପବିତ୍ର ପୂଜ୍ୟ ତ ଆଉ କାହା ପାଇଁ ସତ୍ୟ ପରି ଶାଶ୍ୱତ ବା ସୁନ୍ଦରଠୁ ବି ଆଉ ସୁନ୍ଦର। ହଁ, ପ୍ରେମ ଗୋଟେ ଅନୁଭବ ଯାହାକୁ ଦେଖି ହୁଏ ନା କି ଛୁଇଁ ହୁଏ ନା। ପ୍ରେମ ଗୋଟେ ଚେତନା, ହୃଦୟରେ କେବେ ଆସେ ଜାଣି ହୁଏ ନା। ପ୍ରେମ ତ ହୃଦୟରୁ ଝରି ଆସୁଥିବା ଗୋଟେ ପବିତ୍ର ଝରଣା। ପ୍ରେମ ତ ଗୋଟେ ସଜଫୁଟା ଫୁଲ, କେବେ ବାସ ଲୁଚେ ନା। ପ୍ରେମ ଅନନ୍ତ, ଅସୀମ, ଅମର। ପ୍ରେମ କେବେ ହାରେ ନା କି ମଶାଣିରେ ମରେ ନା। ପ୍ରେମ ତ ଈଶ୍ୱରଙ୍କ ଦାନ। ପ୍ରେମ ତ ଏକ ନିବିଡ଼ ବନ୍ଧନ। ପ୍ରେମ ତ ଦୁଇଟି ମନ, ଦୁଇଟି ହୃଦୟର ବା ଦୁଇଟି ଆତ୍ମାର ମିଳନ। ସତରେ ଭଲ ପାଇବା ପାପ? ଗୋଟେ ହୃଦୟକୁ ନିଜର କରିବା ପାପ? ପ୍ରେମ କରିବା ପାପ ଯଦି ପ୍ରେମ କର ନାହିଁ। ଆଉ ପ୍ରେମ ଯଦି ଈଶ୍ୱର ତେବେ ତାକୁ ପୂଜା କର।